ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଶନ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆମ ସିଲାବସ୍ର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ପଢ଼ିବୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ ପ୍ରତିଶବ୍ଦକୁ। ପ୍ରତିଶବ୍ଦର ଆମର ପ୍ରଥମ ଶବ୍ଦ ହେଉଛି ପୃଥିବୀ। ପ୍ରତିଶବ୍ଦ ଆମେ କାହାକୁ କହିବା ନା ଗୋଟିଏ ଶବ୍ଦର ଆଉ ଅନ୍ୟ ଅନ୍ୟ ଯେଉଁ ଶବ୍ଦ ଥାଏ, ତାହାକୁ ଆମେ କ'ଣ କହିବା ନା ପ୍ରତିଶବ୍ଦ ବୋଲି କହିବା। ଯେପରି ପୃଥିବୀର କ'ଣ, ପୃଥିବୀକୁ ଆମେ ବସୁଧା, ଧରିତ୍ରୀ, ଅବନୀ କହିଥାଉ। ସେହିପରି ସିଂହ, ପଶୁରାଜ, କେଶରୀ, ମୃଗରାଜ। ଚଢ଼େଇ, ଖଗ, ବିହଙ୍ଗ, ବିହଗ। ନେକ୍ସଟ ହେଉଛି ଆମର କୂଳ। କୂଳକୁ ଆଉ କ'ଣ କହିବା ନା ତଟ, ତୀର। ଆକାଶ, ଗଗନ, ଅମ୍ବର, ନଭ, ଅନ୍ତରୀକ୍ଷ, ବ୍ୟୋମ, ଅନନ୍ତ, ଅଭ୍ର। ଡଙ୍ଗାକୁ ଆମେ କ'ଣ କହିବା? ଡଙ୍ଗାକୁ କହିବା ଆମେ ନା, ନାବ, ନୌକା। ଲହରୀକୁ କହିବା ଆମେ କ'ଣ ନା ଢେଉ, ତରଙ୍ଗ, ବିଚି। ବଣ, ବଣର ପ୍ରତିଶବ୍ଦ କ'ଣ ନା କାନନ, ଅରଣ୍ୟ, ବନ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ସବିତା, ଦିବାକର, ତପନ। ନେକ୍ସଟ ହେଉଛି ଆମର କ'ଣ ନା ଆଖି। ଆଖିର ପ୍ରତିଶବ୍ଦ ହେଉଛି ନେତ୍ର, ଚକ୍ଷୁ, ଲୋଚନ, ନୟନ, ଅକ୍ଷି, ଈକ୍ଷଣ। ନେକ୍ସଟ ଆସୁଛି ଆମର କ'ଣ ଶବ୍ଦ ନା ଅଗ୍ନି। ଅଗ୍ନିର ହେଉଛି ଅନଳ, ପାବକ, ହୁତାସନ, ଅପିତ୍ତ, ବହ୍ନି, ଚିତ୍ରଭାନୁ। ନେକ୍ସଟ ହେଉଛି ଆମର ଅମୃତ। ଅମୃତର ହେଉଛି ଅମୀୟ, ସୁଧା, ପୀୟୁଷ। ତାପରେ ଆସୁଛି ଆମର ରାକ୍ଷସ। ରାକ୍ଷସର ହେଉଛି ଅସୁର, ଦାନବ, ଦନୁଜ, ରକ୍ଷ, ଦୈତ୍ୟ। ନେକ୍ସଟ ହେଉଛି ଅରଣ୍ୟ। ଅରଣ୍ୟର କ'ଣ ନା ବିପିନ, କାନନ, ଗହନ, ବନ, ଅଟବୀ, ବଣ। ନେକ୍ସଟ ହେଉଛି ଇନ୍ଦ୍ର। ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ସୁରପତି, ସଚିପତି, ଦେବରାଜ, ପୁରନ୍ଦର, ବଜ୍ରପାଣି, ବଜ୍ରଧର, ଆଖଣ୍ଡଳ, ଦେବେନ୍ଦ୍ର, ବାସବ, ମଘବା, ମେଘବାହନ। ନେକ୍ସଟ ଶବ୍ଦ ହେଉଛି ଆମର ଈଶ୍ୱର। ଈଶ୍ୱରର କ'ଣ ନା ଈଶ୍ୱରର ପ୍ରତିଶବ୍ଦ ହେଉଛି ପ୍ରଭୁ, ପରମାତ୍ମା, ଈଶ, ପରମେଶ୍ୱର। ଗଣେଶ, ଗଣେଶର ହେଉଛି ଗଣପତି, ଗଜାନନ, ବିନାୟକ, ଏକଦନ୍ତ, ବିଘ୍ନେଶ୍ୱର, ବିଦ୍ୟାପତି। ତାପରେ ଆମର ନେକ୍ସଟ ଆସୁଛି ବାୟୁ, ସମୀର, ଅନିଳ, ପବମାନ, ସମୀରଣ, ମରୁତ, ପ୍ରଭଞ୍ଜନ, ଗନ୍ଧବହ, ମାରୁତ, ବାତ। ନେକ୍ସଟ ଶବ୍ଦ ହେଉଛି ଆମର କିରଣ। କିରଣର ହେଉଛି କର, ଅଂଶୁ, ପ୍ରଭା, ରଶ୍ମି, ମୟୂଖ, ଗଭସ୍ତି। ତାପରେ ଆମର ନେକ୍ସଟ ଆସୁଛି ସାପ। ସାପର ହେଉଛି ହରି, ଅହି, ଭୁଜକ, ବିଷଧର, ଭୁଜଙ୍ଗ, ଫଣି, ଭଗୀ, ଉରଗ, କୁଣ୍ଡଳୀ। ନେକ୍ସଟ ଶବ୍ଦ ଆସୁଛି ଆମର ମେଘ। ମେଘର ପ୍ରତିଶବ୍ଦ କ'ଣ କ'ଣ ନା ବାରିଦ, ନିରଦ, ଜିମୁତ, ଅଭ୍ର, ମୁଦିର, ପୟୋଦ, ଘନ, ଅମ୍ବୁଦ, ବାରିବାହ, ଧାରାଧର, ବଳାହକ, ଜଳଧର। ନେକ୍ସଟ ଶବ୍ଦ ହେଉଛି ଆମର ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ବିଷ୍ଣୁପଦୀ, ସୁରଧୁନି, ଭାଗୀରଥୀ, ତ୍ରିପଥଗା, ଦେବନଦୀ, ସୁରନଦୀ, ସ୍ୱର୍ଣ୍ଣଦୀ। ନେକ୍ସଟ ହେଉଛି ଆମର କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ହେଉଛି ମଦନ, ମନ୍ମଥ, ମାର, କାମ, ପ୍ରଦ୍ୟୁମ୍ନ, କାମଦେବ, ପୁଷ୍ପକେତୁ, ମନୋଜ, ମନସିଜ, ପଞ୍ଚବାଣ, ଅନଙ୍ଗ, ମକରଧ୍ୱଜ, ସ୍ମର। ନେକ୍ସଟ ଆସୁଛି ଆମର କାକ। କାକକୁ ଆମେ ଆଉ କ'ଣ କହିଥାଉ ନା କାକକୁ ଆମେ କହିଥାଉ କୁଆ, ବାୟସ, ଏକାକ୍ଷ, ବଳିଭୁକ୍, ବଳିପୁଷ୍ଟ। ନେକ୍ସଟ ହେଉଛି ଆମର କନ୍ୟା। କନ୍ୟାକୁ ଆମେ ଆଉ କ'ଣ କହିଥାଉ? କନ୍ୟାକୁ କହିଥାଉ ଆମେ ଦୁହିତା, ଆତ୍ମଜା, ତନୟା, ସୁତା, ନନ୍ଦିନୀ, ଅଙ୍ଗଜା। ନେକ୍ସଟ ଶବ୍ଦ ଆସୁଛି ଆମର କ'ଣ ନା ଘୋଡ଼ା। ଘୋଡ଼ାକୁ ଆମେ କ'ଣ କହିଥାଉ? ଅଶ୍ୱ, ଘୋଟକ, ବାଜି, ହୟ, ତୁରଗ, ବାହ, ତୁରଙ୍ଗ, ତୁରଙ୍ଗମ। ନେକ୍ସଟ ହେଉଛି ଚାକର। ଚାକରର ପ୍ରତିଶବ୍ଦ କ'ଣ ନା ଭୃତ୍ୟ, କିଙ୍କର, ଦାସ, ସେବକ, ପରିଚାରକ, ଅନୁଚର। ନେକ୍ସଟ ହେଉଛି ଆମର ଜଳ। ଜଳର ପ୍ରତିଶବ୍ଦ ହେଉଛି ଆମର ଜୀବନ, ଉଦକ, ସଲିଳ, ତୟ, ନୀର, ବାରି, ଅମ୍ବୁ। ତାହେଲେ ଆମେ ଆଜିର ସେସନରେ 28ଟି ପ୍ରତିଶବ୍ଦ କରିଛୁ। କାଲିର ଭିଡ଼ିଓରେ ଆମେ ଆହୁରି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ କରିବୁ ଓ ତା ସହିତ ତା ପର ସେସନରେ ଆମେ କ'ଣ କରିବୁ ନା ଏହି ପ୍ରତିଶବ୍ଦ କିପରି ଆମ ଏକ୍ଜାମରେ ଆସେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓ କିଛି ଇମ୍ପୋର୍ଟାଣ୍ଟ MCQ କରିବୁ। ତାହେଲେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ଦରକାର ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।